ବହୁତ ଖୁସି ଲାଗୁଛି ସେ ଆଜି ଭାରତ ଦଳରେ ତାଙ୍କର ଖେଳ ପ୍ରଦର୍ଶନ କରିକି ଆଜି ବ୍ରୋଞ୍ଜ ମେଡ଼ାଲ୍ ଆଣିଛନ୍ତି, ସେଥିପାଇଁ ଆମେ ବି ଖୁସି, ତା ସହିତ ଭାରତବାସୀ ହେଇକି ବି ଆମେ ନିଜକୁ ଗୌରବ ଅନୁଭୂତି କରୁଛୁ, ଆଉ ବହୁତ ଖୁସି ବି ଲାଗୁଛି। ଆପଣ ମ୍ୟାଚ୍ ଦେଖୁଥିଲେ? ହଁ ଦେଖୁଥିଲୁ, ଆମେ ସମସ୍ତେ ଘରେ ବସିକି। କେମିତି ରହିଥିଲା ମ୍ୟାଚ୍, ମ୍ୟାଚ୍ ବେଳେ କେମିତି ଲାଗୁଥିଲା? ମ୍ୟାଚ୍ ଯେତେବେଳେ ତ ହେଉଥିଲା ଆମକୁ ବହୁତ ଡର ଲାଗୁଥିଲା ଯେ ହାରିବ ନା ଜିତିବ ନା କ'ଣ କରିବ କହିକିନା ବହୁତ ଡର ଲାଗୁଥିଲା, କିନ୍ତୁ ଯାହା ହଉ ସେମାନେ ଶେଷରେ ପହଞ୍ଚିକି ଜିତେଇ ଦେଲେ ମ୍ୟାଚ୍ଟାକୁ। ମଝିରେ ମାନେ ସେମାନେ ଜର୍ମାନୀ ଗୋଲ୍ ମାରିଦେଇଥିଲେ ତ ବହୁତ ଡରି ଯାଇଥିଲୁ ଆମେ ବି, ଯାହା ହଉ ଖୁସି ଲାଗିଲା ଆଉ ସେମାନେ ଜିତି ଯାଇଛନ୍ତି। ବହୁତ ଖୁସି ଅନୁଭବ କରୁଛୁ ଆଜ୍ଞା, 41 ବର୍ଷ ବାଦେ ଗୋଟେ ଯଦି ଇଏ ବ୍ରୋଞ୍ଜ ମେଡ଼ାଲ ହଉ ଚାହେ ଜେନ୍ ମେଡ଼ାଲ ବି ଆସଲା, ତାପରେ ମେଡ଼ାଲ ଗୋଟେ ପାଇବାରଟା କେନ୍ତା ଏ ଅଲିମ୍ପିକରେ, ବହୁତ ଖୁସି ଆମର ଘରେ ଏଖେନ ଖୁସି ଏତିକି ଅଛୁ ଯେ ମାନେ ଆମେ ଆପଣଙ୍କୁ ଦେଖେଇ ନି ପାରୁ କି କହି ନି ପାରୁ ଯେତିକି ଖୁସି ଅଛୁ ଯେ। କେମିତି ରହିଥିଲା ମ୍ୟାଚ୍, କେମିତି ରହିଥିଲା? ବହୁତ ବଢ଼ିଆ ରହିଥିଲା, ଟିକେ 3-0 ପିଛିଡ଼ି ଯାଉଥିଲା ବେଲେ ଭୟ ଲାଗୁଥିଲା, ଲେକିନ୍ ଫେର୍ କମ୍ବ୍ୟାକ୍ କରିକିନା ଫେର୍ ଆଗାଡ଼େ ବଢ଼ିକିନା ସେମାନେ 5-4 ହେଇଗଲା ବେଲେ ବହୁତ ଖୁସି ଆମେ। ଆଉ ଖାଲି ଲାଷ୍ଟ ଟାଇମ୍ରେ ସେ ପେନାଲ୍ଟି ଷ୍ଟ୍ରୋକ୍ ହେଇଯାଇଥିଲା, ସେତେବେଳେ ଆମକେ ବି ବହୁତ ମାନେ ଡର ଲାଗିଯାଉଥିଲା।